ମା ଓ ଶିଶୁ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ସୁସ୍ଥ ଏବଂ ସୁରକ୍ଷିତ ଜୀବନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ କାର୍ଯ୍ୟକାରୀ ହେଉଛି। ତେବେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଅନେକ ଅଙ୍ଗନବାଡ଼ିରେ ଏବେ ଘର ନାହିଁ। ଏମିତି ଅବ୍ୟବସ୍ଥା ଘେରରେ ଚାଲିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଲଲିଟ ପଞ୍ଚାୟତର ତେତେଲପଡ଼ାଠାରେ। ଏଠାରେ ଦୀର୍ଘ ଦିନଠାରୁ ପଞ୍ଚାୟତ ଅଫିସର ସାଇକେଲ ଷ୍ଟାଣ୍ଡଠାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ଇଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଲଲାଟ ପଞ୍ଚାୟତର ଦୃଶ୍ୟ। ଭଲ କରି ଦେଖନ୍ତୁ ପଞ୍ଚାୟତର ସାଇକେଲ ଷ୍ଟାଣ୍ଡଟିକୁ। ଯେଉଁଠି ସାଇକେଲ ରହିବା କଥା ସେଇଠି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 8 ବର୍ଷ ପୂର୍ବେ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଯାଇଥିଲେ ସୁଦ୍ଧା ତାହା ପୁନରୁଦ୍ଧାର ହେବାର ନାଁ ନେଉନାହିଁ ପ୍ରଶାସନ। ତେବେ 8 ବର୍ଷ ତଳେ ଅଙ୍ଗନବାଡ଼ିର କାନ୍ଥ ଫାଟି ପାଣି ଗଳିବାରୁ ଏହି ଅଙ୍ଗନବାଡ଼ିଟି ବନ୍ଦ ହୋଇଥିଲା। ତେବେ ଏନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ଅଙ୍ଗନବାଡ଼ିର ପୁନରୁଦ୍ଧାର କରିବା ପରିବର୍ତ୍ତେ ସାଇକେଲ ଷ୍ଟାଣ୍ଡରେ ଅଙ୍ଗନବାଡ଼ି ଚଳାଇଥିଲେ, ଯାହାକୁ ନେଇ ଅଭିଭାବକ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କେବଳ ସେତିକି ନୁହେଁ, ଏଠାରେ ରୋଷେଇ କରିବା ପାଇଁ କୌଣସି ସୁବିଧା ନାହିଁ, ଫଳରେ ରୋଷେୟା ଜଣକ ନିଜ ଘରୁ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ତେବେ ଏନେଇ ବାରମ୍ବାର ବିଡିଓକୁ ଅଭିଯୋଗ କରାଯାଉଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନି। 6 ବରଷ ମାନେ ପୁରା 14 ବରଷ। ଆଚ୍ଛା, ତ ତାର ବିଲ୍ଡିଂ କାଣ ହେଇଛି? ଡ୍ୟାମେଜ୍ ହେଇଛି। ତ ଏବେ କେନ ପଢୁଛ? ଦେଖୁଛ କେଁଯେ ପଞ୍ଚାୟତରେ। ପଞ୍ଚାୟତରେ ଆର ଆମର ଏ ସ୍ୟାଲଟି ପଞ୍ଚାୟତ ନ ତେତେଲପଡ଼ା ସେଣ୍ଟର ନ ଅଙ୍ଗନବାଡ଼ି ଅଙ୍ଗନବାଡ଼ି କ୍ୱାର୍ଟର ନେଇନ ସେ ଛୁଆମାନେ ଆମର ପଞ୍ଚାୟତର ସାଇକେଲ ଷ୍ଟାଣ୍ଡ ନ ବସିକିରି ପଢ଼ୁଛନ୍, ଅଙ୍ଗନବାଡ଼ି ପଢ଼ଉଛନ୍। ଆର ଯେହେତୁ ସେମାନଙ୍କେ ବହୁତ ଅସୁବିଧା ହେଉଛେ, ସେମାନଙ୍କେ ରହିବାର ଲାଗି ବି ଭଲ କରି ନେଇ ହେଉଛେ। ବର୍ଷା ଦିନେ ତ ସେମାନେ କେନ୍ ହିସାବରେ ପଢ଼ବେ? ନାଇଁ, 10 ବର୍ଷ ହେଲା ବାହାରେ ପଢ଼ୁଥିଲେ, ସେମିତି ତମ ନଜରକୁ ଫାଷ୍ଟ ଆସିନି। ଆଉ ଯଦି ସେଭଳିଆ କିଛି ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଏବେ ତଦନ୍ତ କରିକିରି ଆମେ ଷ୍ଟେପ୍ ନେବୁ। ବର୍ତ୍ତମାନ ପଞ୍ଚାୟତରେ ପଢ଼ୁଛନ୍ତି ସାର? ତ ସେଇଟା ମୁଁ ଏବେ ସାଙ୍ଗେ ସାଙ୍ଗେ CDPOଙ୍କ ସାଙ୍ଗେ କଥା ଲାଗୁଛି କ'ଣ ହେଇଛି ସେ ଅନୁସାରେ ଆମେ ଚେଷ୍ଟା କରୁଛୁ। ଠିକ୍ ଅଛି, ଘର ଡ୍ୟାମେଜ୍ ହେଇଥିଲେ ଆମେ ତ ନୂଆ ଘର ବି କରିପାରିବା। ତେବେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ିର ପୁନରୁଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶକୁ ଯଦି ଦେଶର ଭବିଷ୍ୟତ ବୋଲି ମନେ କରୁଥାନ୍ତି ଆମ ସରକାର, ତାହେଲେ ତୁରନ୍ତ ପଦକ୍ଷେପ ନେଇ ଏହି ସମସ୍ୟାର ସମାଧାନ କରିବେ ବୋଲି ଗ୍ରାମବାସୀଙ୍କର ଆଶା। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା।